କରିବୁ କଣ ଟିକେ ଖଟରେ ଭିଡି ଦେ ନଗେଇଦବୁ ଆଉ କରିବୁ କଣ କଣ ଇଏ କଣ ଏ ଖଟ ମସୁରୀ ଟଣା ହବ ନଗେଇଦବ ଆଉ ମସୁରୀ କଣ ନଥିଲା ମସୁରୀ ଅଛି ଏଇଟା ବାହାରି ଯାଇଛି ଆକୁ ଟିକେ ନଗେଇଦବ ସେ ଆଉ ସିଏ କଣ ନଗେଇବ ତାକୁ କଣ ଫୁର୍ସତ ଅଛି ଫୁର୍ସତ ଅଛି ତାକୁ ପଚାରି ପଚାରିବି କଣ ଯାହା କରିବ ନଗେଇଦବ ପଚାରିଲେ ସେ ମିସ୍ତ୍ରୀ କହିବ ନା ତୁ କହିବୁ ମନେ ମନେ ନଗେଇଦିଏ ହଁ ସେ ତାକୁ କହୁଛି ପରା ତାକୁ କହୁଛି କହିଲା କହୁଛି ତ ସେ ମୋ ସାଙ୍ଗରେ ବେଲି ହଉଛି କହୁଛି କହିଲା 200 ଟଙ୍କା ଦବୁ ମୁଁ କହିଲି ନା ମୁଁ 10 ଟଙ୍କା ଦେବି ଆଉ ପାନ ଖାଇବୁ ଆଉ 200 ଟଙ୍କା ମୁଁ କୋଉଠୁ ଆଣିବି ଭତ୍ତା ତ ମିଳିନାହିଁ ଆଉ ସେତେ ଟଙ୍କା କୋଉଠୁ ଆଣିବି ତୁ ଶୁଣୁ 200 ଟଙ୍କା ଦେଇକି ଆକୁ କାହିଁ ବାଗେଇବୁ କାହିଁକି ବେକାର ବୁଝିପାରୁଛୁ ତୋର ସବୁ ବୟସ ହେଲାଣି ମଶା ତତେ କାହିଁ ଖାଇବ ତୋ ଦେହରେ କଣ ଆଉ ନଉ ଅଛି ତତେ ମଶା ଖାଇବ ଆସିକି କଥା କି କଥା ଆଉ ନଉ ଅଛି ତୋ ଦେହରେ ମଶା ଆସିକି ନାଖୁଛନ୍ତି ଆଉ ବେକାର ତାକୁ କାହିଁ 200 ଦବୁ ନା ସେ କହୁଥିଲା 200 ଦିଏ ମୁଁ କହିଲି ନା ମୁଁ ଦେବି ନା ମୋର ନହେଲା ନାହିଁ ଥାଉ ଜମା ତୋର ଆଉ ଶୁଣୁ ତୋର ଆଉ ରକ୍ତ ନାହିଁ ନା ସତାଇ ଶୁଣୁ ୟାର ଆଉ ରକ୍ତ ଅଛି ଦେହର ସେ ଭତ୍ତା ପଇସା ଦଉନି ମତେ ଭତ୍ତା ପାଉଛି ସେ ତତେ ଅଯୋଧ୍ୟା କାହିଁକି ଦବ ମାସରେ ଭତ୍ତା ମିଳିନାହିଁ ଆଜି ସରକାରୀ ହେଲା ଭତ୍ତା ଆସିନାହିଁ ବୁଢା ଲୋକଟା ଶୁଣୁ ତାକୁ ହଇରାଣ କରନା ତାର ତ ସହଜ ଦେହର ରକ୍ତ ନାହିଁ ମଶା କାହିଁ ତାକୁ ଖାଇବ ଅଯୋଧ୍ୟା ପଇସା ହାଡ ବାହାରିଲାଣି ହାତ ଛିଣ୍ଡି ଯାଇଛି ଆଜି ସେଇଠି ପଡିନି ତୁ ୟା ବୁଦ୍ଧିରେ ଜମା ବାଗା ନା କି ତାକୁ ପଇସା ଦିଏ ନା ତୋ ଭତ୍ତା ପଇସା ମୁଁ କୋଉଠୁ ଆଣିବି ତୋର ଦରକାର ବେଳେ କାମରେ ଆସିବ ଦେ 100 10 ଟଙ୍କା ଦେବି ତୁ ପାନ ଖାଇବୁ କଣ ହେଲା ତୋ ବୁଲଟୁ ଟିକେ ଭିଡି ଦବୁ ଆଉ କଣ ଆଉ ତମେ ଭିଡି ଦଉନା ମୋର ନହେଲେ ଚଳିବ ତୁ ନକଲେ ମୋର ଚଳିବ ତୁ ଆସୁ ବୋଲି ଗୋଟେ ମିସ୍ତ୍ରୀ ମୁଁ ତତେ ଛାଡ ଏତେ କଥା ନୁହଁ ଯାହାର ଦେହର ରକ୍ତ ଅଛି ତାର ଏତେ ଚିନ୍ତା ତୋର ଏତେ ଚିନ୍ତା କାହିଁ ପଡିଛି ନା ବେକାର ତାକୁ ପଇସା ଦିଏ ନା କାହିଁ ଭୂତ ଖାଇବ ପଇସା ନା ମୁଁ ଦେବି ନା ଥାଉ ଜମା ନେଇଯା ତାକୁ ନେଇଯା